ଆଜିର କାହାଣୀ ଜୀବନର ମୂଲ୍ୟ। ମଗଧର ରାଜଧାନୀ ରାଜଗୃହ ପରିକ୍ରମା ସାରି ଗୌତମ ବୁଦ୍ଧ ଏକ ଉଦ୍ୟାନରେ ବିଶ୍ରାମ ନେଉଥାନ୍ତି। ସେତିକିବେଳେ ଜଣେ ବିମର୍ଷ ଯୁବକ ଆସି ବୁଦ୍ଧଙ୍କୁ ଦେଖା କରି ପଚାରିଲେ, ମହାଭାଗ, ଜୀବନର ମୂଲ୍ୟ କ'ଣ? ଯୁବକଟିର ମୁହଁକୁ ଚାହିଁ ଗୌତମ ବୁଦ୍ଧ ଜାଣିଗଲେ ସେ ଖୁବ୍ ମାନସିକ ଚାପରେ ଅଛନ୍ତି। ନିଜ ଝୁଲାରୁ ଥିବା ଖଣ୍ଡିଏ ପଥର ସେ ଯୁବକକୁ ଦେଲେ ଏବଂ କହିଲେ, ମୁଁ ଏଇଠି ସନ୍ଧ୍ୟା ପର୍ଯ୍ୟନ୍ତ ଅଛି। ତୁମେ ପଥରଟିକୁ ନେଇକି ପାଖ ବଜାରକୁ ଯାଅ ଏବଂ ଏହାର ମୂଲ୍ୟ ବୁଝି ଆସ। ମନେ ରଖିବ, ପଥରଟିକୁ ବିକ୍ରୟ କରିଦେବ ନାହିଁ, କେବଳ ଏହାର ମୂଲ୍ୟ କେତେ ସେଇଟିକି ବୁଝିକି ଆସିବ। ତାହାପରେ ମୁଁ ତୁମର ପ୍ରଶ୍ନର ଉତ୍ତର ଦେବି। ଯୁବକଟି ବୁଦ୍ଧଙ୍କ ପାଖରୁ ସେହି ଶାଳଗ୍ରାମ ପରି ଦିଶୁଥିବା ପଥରଟି ନେଇ ବଜାରକୁ ଗଲେ। ବଜାରରେ ପଶୁ ପଶୁ ତାଙ୍କର ଗୋଟେ ଶାଗ ବିକାଳି ସହିତ ଦେଖା ହେଲା। ପଥରଟିକୁ ଦେଖାଇ ସେ ତାକୁ ପଚାରିଲେ, ଏଇ ପଥରର ମୂଲ୍ୟ କେତେ? ଶାଗ ବିକାଳି ପଥରଟିକୁ ଏପଟ ସେପଟ କରି କହିଲା, 10 ବିଡ଼ା ଶାଗ। ସେତକ ନେଇ ତୁମେ ଏ ପଥରଟି ମୋତେ ଦେଇପାର। ଯୁବକଙ୍କର ପଥରଟି ବିକିବାର ନଥିଲା। ସେ ଶାଗ ବିକାଳିକୁ ଅତିକ୍ରମ କରି ଏଥର ଆଳୁ ଦୋକାନକୁ ଗଲେ ଓ ତାକୁ ସେ ଏକା ପ୍ରଶ୍ନ ପଚାରିଲେ। ଆଳୁ ବେପାରୀଟି ପଥରଟିକୁ କିଛି ସମୟ ଓଲଟ ପାଲଟ କରି ଉତ୍ତର ଦେଲା, ତୁମେ ଯଦି ମୋତେ ଏ ପଥରଟି ଦେବ, ମୁଁ ତୁମକୁ 2 ବସ୍ତା ଆଳୁ ଦେବି। ତାହାପରେ ଯୁବକ ଟିକିଏ ଦୂରରେ ଥିବା ଲୁଗା ଦୋକାନକୁ ଗଲେ। ଲୁଗା ଦୋକାନୀ ପଥରଟିକୁ ଦେଖି ଖୁସି ହେଲା ଓ କହିଲା, ମୋତେ ତୁମେ ପଥରଟି ଦେଲେ ମୁଁ ତୁମ ପାଇଁ ଧୋତି, ଗାମୁଛା ଏବଂ ତୁମ ସ୍ତ୍ରୀ ପାଇଁ ଶାଢ଼ୀ ଖଣ୍ଡିଏ ଦେବି। ଯୁବକଟି ଏଥର ରାଜଗିରିର କେନ୍ଦ୍ରସ୍ଥଳରେ ଥିବା ସୁନା ହୀରା ବିକ୍ରୟ କରୁଥିବା ବଡ଼ ଗହଣା ଦୋକାନକୁ ଗଲେ। ଜୀବନରେ କେବେ ସେହି ଭବ୍ୟ ଦୋକାନ ଭିତରକୁ ପ୍ରବେଶ କରି ନଥିଲେ, ତେଣୁ ତାଙ୍କୁ ଭୟ ଲାଗୁଥିଲା। ତଥାପି ସେ ସାହସ କରି ମାଲିକଙ୍କୁ ଯାଇ ପଥରଟି ଦେଖାଇ ପଚାରିଲେ, ଏ ପଥରର ମୂଲ୍ୟ କେତେ? ପଥରଟିକୁ ଦେଖୁ ଦେଖୁ ବ୍ୟବସାୟୀଙ୍କ ଆଖି ଉଜ୍ଜଳି ଉଠିଲା। ସେ ନିଜ ଚୌକି ଛାଡ଼ି ଯୁବକଙ୍କ ପାଖକୁ ଉଠି ଆସିଲେ ଏବଂ କହିଲେ, ବାବୁ, ତୁମେ ଏ ଦୁର୍ମୂଲ୍ୟ ହୀରା ପଥର କେଉଁଠୁ ପାଇଲ? ଏହାର ମୂଲ୍ୟ କେତେ ପଚାରୁଛ? ତୁମେ ମୋର ଏହି ଦୋକାନର ସବୁତକ ଗହଣା ନେଇ ଏ ପଥର ଖଣ୍ଡିକ ମୋତେ ଦେବ କି? ମୁଁ କୃତାର୍ଥ ହେବି। ଯୁବକଙ୍କ ଆଖିରେ ବିସ୍ମୟ। ସତରେ କ'ଣ ଏଇଟି ଦୁର୍ମୂଲ୍ୟ ହୀରା ପଥର? ତାଙ୍କର ଗୌତମ ବୁଦ୍ଧଙ୍କ କଥା ମନେ ପଡ଼ିଲା। ସେ ପରେ ଆସିବି କହି ଗହଣା ଦୋକାନରୁ ବିଦାୟ ନେଇ ବୁଦ୍ଧଙ୍କ ପାଖକୁ ଧାଇଁଲେ। ବୁଦ୍ଧ ତାଙ୍କୁ ଅନେଇ ଟିକିଏ ହସିଲେ ଓ ଇଶାରାରେ କହିଲେ, ଅଭିଜ୍ଞତା କୁହ। ଯୁବକ ଜଣକ ହୀରା ପଥରଟିକୁ ବୁଦ୍ଧଙ୍କ ପାଦ ତଳେ ଥୋଇ ସବୁ କଥା କହିଗଲେ। ଗୌତମ ବୁଦ୍ଧ କହିଲେ, ଶାଗ ବିକାଳି ପାଇଁ ଏହି ପଥରର ମୂଲ୍ୟ 10 ବିଡ଼ା ଶାଗ, ଆଳୁ ବେପାରୀ ପାଇଁ 2 ବସ୍ତା ଆଳୁ, ଲୁଗା ଦୋକାନୀ ପାଇଁ 2 ଖଣ୍ଡ ଲୁଗା ଓ ଗୋଟିଏ ଗାମୁଛା। ଅଥଚ ଗହଣା ବେପାରୀ ପାଖରେ ଏହାର ମୂଲ୍ୟ ଅମୂଲ୍ୟ। ସେ ଏଇଟି ପାଇଁ ତା ଦୋକାନର ସବୁ ସୁନା ରୂପା ଦେବା ଲାଗି ପ୍ରସ୍ତୁତ। ପଥରଟିର ମୂଲ୍ୟ ଯେମିତି ଭିନ୍ନ ଭିନ୍ନ ଲୋକଙ୍କ ପାଖେ ଅଲଗା ଅଲଗା, ତୁମ ଜୀବନର ମୂଲ୍ୟ ସେମିତି ଅଲଗା ଅଲଗା ବ୍ୟକ୍ତିଙ୍କ ପାଖରେ ଅଲଗା ଅଲଗା। ଏହି ପଥର ପରି ତୁମେ ତୁମ ଜୀବନର ମୂଲ୍ୟ ଅମୂଲ୍ୟ। ହୁଏତ ତୁମ ସାମ୍ନାରେ ଠିଆ ହୋଇଥିବା ଲୋକଟି ତୁମକୁ ଚିହ୍ନି ପାରୁନାହିଁ, ମାତ୍ର ସେଥିରେ ତୁମର ବ୍ୟସ୍ତ କି ବିବ୍ରତ ହେବାର କିଛି କାରଣ ନାହିଁ। ହୀରା ପରି ତୁମ ନିଜର ଗୁଣ ଓ ମୂଲ୍ୟବୋଧ ସବୁବେଳେ ଅକ୍ଷୁଣ୍ଣ ରଖ। ଦେଖିବ, ଦିନେ ସେହି ହୀରା ବେପାରୀ ପରି କେହି ତୁମର ମୂଲ୍ୟ ଅବଶ୍ୟ ବୁଝିବ। ବିଷଣ୍ଣ ଯୁବକଙ୍କ ଓଠରେ ହସ ଫୁଟି ଉଠିଲା। ଲାଗୁଥିଲା ବହୁ ବର୍ଷ ପରେ ସେ ନିଜ ପୁନଃ ଆବିଷ୍କାର କରୁଥିଲେ।